ଦୀର୍ଘ 35 ବର୍ଷ ଧରି ଆଠଗଡ଼ ଅଞ୍ଚଳର ଚାଷୀ ଅନାଇ ବସିଛନ୍ତି ରେଙ୍ଗାଲି କେନାଲରେ ପାଣି ଆସିବ ଏବଂ ଚାଷ ଜମିରେ ସୁନାର ଫସଲ ଫଳିବ। କିନ୍ତୁ 35 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ଆସିଲା ରେଙ୍ଗାଲି କେନାଲରେ ପାଣି, ନା ଚାଷ ଜମିରେ ସୁନାର ଫସଲ ଫଳିପାରିଲା। ତେବେ ରେଙ୍ଗାଲି କେନାଲର ନିମ୍ନମାନର କାମ ଯୋଗୁଁ ଏବେ କାମ ନ ସରୁଣୁ ରେଙ୍ଗାଲି କେନାଲର ଗାର୍ଡୱାଲ ଗୁଡ଼ିକ ଅସରାଏ ବର୍ଷାରେ ଭୁଶୁଡ଼ିବାରେ ଲାଗିଛି। ଏବେ ରେଙ୍ଗାଲି କେନାଲ ଚାଷୀଙ୍କ ମୁହଁରେ ହସ ଫୁଟାଇବା ବଦଳରେ ଏବେ ଲୋକଙ୍କ ପାଇଁ କାଳ ସାଜିଛି। ରେଙ୍ଗାଲି ଦକ୍ଷିଣ କେନାଲର କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାର ଫଳ ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଛି ରେଙ୍ଗାଲି କେନାଲର ପାଖାପାଖି 20 ମିଟର ଗାର୍ଡୱାଲ। ଭାଙ୍ଗିଛି 11 KV ବିଦ୍ୟୁତ ଟାୱାର। ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କେନାଲ ପାର୍ଶ୍ୱରେ ଘର କରି ରହିଥିବା ପରିବାର। ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ରେଙ୍ଗାଲି ନିର୍ବାହୀ ଯନ୍ତ୍ରୀ। କୃଷି ଓ କୃଷକର ଉନ୍ନତି ପାଇଁ ପୂର୍ବ ବିଜେଡି ସରକାର ରେଙ୍ଗାଲି କେନାଲ ମାଧ୍ୟମରେ ଚାଷୀଙ୍କ ବିଲ ମୁଣ୍ଡରେ ପାଣି ପହଞ୍ଚାଇବାକୁ ସ୍ୱପ୍ନ ଦେଖାଇଥିଲେ। କେନାଲର ସ୍ଥାୟିତ୍ୱକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଖୁଣ୍ଟ କଠାଠାରୁ ବୈଦା ଗ୍ରାମ ପର୍ଯ୍ୟନ୍ତ 9.22 କିଲୋମିଟର କାର୍ଯ୍ୟ ଠିକା ସଂସ୍ଥା ଓସିସି କରୁଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ହାଇଏଷ୍ଟ ଆଉ ଗୋଟିଏ ବର୍ଷା କି ଦୁଇଟା ବର୍ଷା ହେଲେ କୋଟି କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟରୁ ଯେଉଁ ପ୍ରୋଜେକ୍ଟ ସାଙ୍କ୍ସନ୍ ହୋଇଥିଲା ତା'ର କୌଣସି ମୂଲ୍ୟ ହିଁ ନାହିଁ, ରହିବ ନାହିଁ। ନିମ୍ନମାନର ଆଜ୍ଞା ବୁଝିବା ପାଇଁ ଗଲେ ଆଜ୍ଞା 50% ବୋଧେ ଏଥିରେ ପିସି ପଳାଇଥିବ, ମୋତେ ଯାହା ମୁଁ ଯାହା ଜଜ୍ମେଣ୍ଟ କରୁଛି। ଯେଉଁ ପ୍ରକାର ନିମ୍ନମାନର କାମ ହୋଇଛି, ଦେଖନ୍ତୁ ଗାର୍ଡୱାଲ ଭୁଶୁଡ଼ି ପଡ଼ିଛି, ତା କରେରେ ଟ୍ରାନ୍ସଫର୍ମର ବସିଥିଲା, ଯଦି ଆଉ 50 ଫୁଟ ଆଗକୁ ପଶ୍ଚିମ ଆଡ଼କୁ ଭାଙ୍ଗିଥାନ୍ତା ତାହେଲେ ସେ ଧନ ଯେଉଁ ପ୍ରାଣହାନି ବି ଲୋକଙ୍କର ହୋଇଥାନ୍ତା। କ'ଣ କହିବୁ ଆମ ଦୁର୍ଦ୍ଦଶା, ଇଏ ଯେଉଁ ରେଙ୍ଗାଲି କେନାଲ ଆମ ଘର ଭିତରେ ପୁରେଇକି ନେଲେ, ହେପଟେ ପୂର୍ବରୁ ଆମେ କହୁଥିଲୁ ବୁଲେଇକି ନେବା ପାଇଁ ସେ ତ ଥିଲା, ତାପରେ ଆମେ ଜାଣିଲୁ ଏଇ ଘର ଭିତରେ ପୁରେଇକି ନେଇକି ଗଲେ। ଯଦି ଘର ଭିତରେ ପୁରେଇକି ନେଇଗଲେ ଘରଠୁ ଟିକେ ଛାଡ଼ିକି କରିଥିଲେ ହେଲେ ଗୋଟେ କଥା ହେଇଥାନ୍ତା, ତା ବି ନାହିଁ। ବାରିରେ କାନ୍ଥଟା ପଡ଼ିଲା ବୋଲିକି ଆମେ ବଞ୍ଚିଗଲୁ, ଇଏ କରେ ଏବେ ବି ଛାଡ଼ିଗଲାଣି, ଏ ୱାଲ୍ଟା ବି ଛାଡ଼ିଲାଣି, ଘରେ କେତେବେଳେ ପଡ଼ିବ ଠିକ୍ ନାହିଁ। ଏଥିପାଇଁ ବର୍ଷା ଉଠେଇଲେ ଆମ ଯେଉଁ 4-5 ଘର ଏଠି ଅଛୁ, ସେ ଗୋଟେ ଘରକୁ ଧସେଇବ କ'ଣ, ସେ ସମସ୍ତ ଘରକୁ ଧସେଇଦେବ। ଦୀର୍ଘ 35 ବର୍ଷ ହେବ ଆଠଗଡ଼ ଅଞ୍ଚଳର ଲୋକେ ସ୍ୱପ୍ନ ଦେଖୁଛନ୍ତି ରେଙ୍ଗାଲି ପାଣି ଆସିବ, ଚାଷ ଜମି ଜଳସେଚିତ ହେବ ଆଉ ଜମିରେ ଫଳିବ ସୁନାର ଫସଲ। କିନ୍ତୁ ଏ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯାଇଛି। ନିମ୍ନମାନର କାର୍ଯ୍ୟ ସାଙ୍ଗକୁ କଚ୍ଛପ ଗତିରେ କାମ ଚାଲୁଥିବାରୁ ଆଜି ଯାଏଁ ଶେଷ ହୋଇପାରିଲାନି ପ୍ରକଳ୍ପ। ଗାର୍ଡ ୱାଲ୍ ଭୁଶୁଡ଼ି ପଡ଼ିଥିବାରୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ। ଏପରି ସମୟରେ ବି ଧରାଛୁଆଁ ଦେଉନାହାନ୍ତି ଯନ୍ତ୍ରୀ। ଯଦି ପାଣି ନ ଆସୁଣୁ ସ୍ଥିତି ଏଭଳି, ତେବେ କେନାଲରେ ପାଣି ଆସିଲେ ପରିସ୍ଥିତି କ'ଣ ହେବ ତାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ପ୍ରଥମରୁ ବି ଆମେ କହୁଛୁ ଆମେ ସୁରକ୍ଷିତ ନାହିଁ, କାହିଁକି ଭଲରେ ମଜବୁତ କାମ କରିକି ଯାଅ। ସେମାନେ ଅଫିସରମାନେ ଆସୁଛନ୍ତି, ହଁ ଠିକ୍ ଅଛି ଠିକ୍ ଅଛି, ଏବେ ବି କାନ୍ଥ ଫାଟିଛି, ଏବେ ବି କହୁଛନ୍ତି ନାହିଁ ସବୁ ଠିକ୍ ଅଛି କିଛି ହେବନି। କିନ୍ତୁ ଏହି କାନ୍ଥଟା ନ ଭାଙ୍ଗି ଯେବେ ଏଇ କାନ୍ଥଟା ଭାଙ୍ଗିଥାନ୍ତା ଆମେ କ'ଣ ହେଇଥାନ୍ତୁ ରାତିରେ। ଚାଷୀ ଜମିକି ପାଣି ଯୋଗାଇ ପାରିବେ କି? ନ ଯୋଗେଇବେ ତାହେଲେ ରେଙ୍ଗାଲି କରିବା ଆବଶ୍ୟକ କ'ଣ? ଆମର ମାନେ ଯେତିକି କାମ କରୁଛନ୍ତି ମାନେ ଏଥିରେ ତ କାମ ଠିକ୍ ନାହିଁ ନା, ଠିକ୍ କିଛି ନାହିଁ, ମାନେ ଟଙ୍କା ଆଉ ନେଇକି କାମ କିଛି ହୋଇପାରୁନାହିଁ। ତେଣୁକରି ମୁଁ କହିବା କଥା ଏଇଥର ତଦନ୍ତ କରାଯାଉ, ପ୍ଲସ୍ ଏମାନେ କେମିତି ରହିବେ, ଏ ଯେଉଁ ଦୁଇ ଘର ଦୁଇ ପ୍ରକାରରେ ଅଛି ସେମାନେ କେମିତି ବଞ୍ଚିବେ? ଏଠି ସ୍କୁଲ ଯାଉଛନ୍ତି ପିଲାମାନେ, ସେମାନେ ଯଦି ତାଙ୍କ ଉପରେ ପଡ଼ିଯାଏ ପିଲାଙ୍କର କ'ଣ ଅବସ୍ଥା ହେବ? ରେଙ୍ଗାଲି ଦକ୍ଷିଣ କେନାଲକୁ ନେଇ ଚାଷୀଙ୍କୁ ପୂର୍ବ ବିଜେଡି ସରକାର ଦେଖାଇଥିଲେ ସ୍ୱପ୍ନ। ଦୋଫସଲି ଚାଷ କରି ଲାଭବାନ ହେବାକୁ ଆଶା ରଖିଥିଲେ ଚାଷୀ। ନିମ୍ନମାନର କାମ କରିଥିବା ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।